ନା ନା ନାଗଟା ସେ ଠାକୁର କଣ ଜାଣିଛି କଣ ପୁଣି ତାର ମହତ ଜାଣିଛି ନା ସିଏ ଜାଣେ ଗାଲୁଆ କଥା କହିବ ତୁ କହିଲେ କଣ ହଁ ସେ ଧରା ଦିନେ ଆନେ ବାବାଙ୍କୁ ଧରିକି ଚାଲ ସେଠି ସାଇଡରେ ରଖିବ ଯେତେବେଳେ କହିବୁ ଏ ରିକ୍ସଟା ତୋର ଜୟ ଜଗନ୍ନାଥ ଟିକେ ଏପଟିକି ବୁଲୁ ତମ ଆଡକୁ ମୁଣ୍ଡ କରିଦେଇଛି ଗୋଟେ ଟୋଟାର ମଣିଷ ଖତମ ସେ ହଁ କରିବ ନା ଆଉ ଛୋଟ ହେଲା କଣ ହେଲା ଗୋଟେ ଟୋଟାର ମଣିଷ ଖତମ ବା ହଉ ହେଇଗଲା ତ